ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଦବାନ ଓଡ଼ିଆ ଟିଚ୍ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ କବି ଭାନୁଜୀ ରାଓଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଭାନୁଜୀ ରାଓ ଜଣେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ କବି ଥିଲେ। ସେ ଭକ୍ତ କବି ମଧୁଧର ରାଓଙ୍କର ନାତି ଥିଲେ। ତାଙ୍କର ଜନ୍ମ 3 ନଭେମ୍ବର 1926 କଟକର କାଳିଗଡ଼ିଠାରେ ହୋଇଥିଲା। ମୃତ୍ୟୁ 15 ନଭେମ୍ବର 2001 ହୋଇଥିଲା। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 75 ବୟସ ହେଉଥିଲା। ଭାନୁଜୀ ରାଓଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଭାନୁଜୀ ରାଓ 1926 ନଭେମ୍ବର 3 କଟକର କାଳିଗଡ଼ିରେ ଜନ୍ମଗ୍ରହଣ କରିଥିଲେ। ସେ ଆଜୀବନ ଅବିବାହିତ ଥିଲେ। ଶିକ୍ଷକତା ଓ ସାମ୍ବାଦିକତାକୁ ସେ ବୃତ୍ତି ଭାବରେ ଗ୍ରହଣ କରିଥିଲେ। 1958 ଯାଏଁ ସେ ମାତୃଭୂମି ଓ 1969 ଯାଏଁ କଳିଙ୍ଗରେ ସାମ୍ବାଦିକତା କରିଥିଲେ। ମସୁରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଶାସନିକ ବିଦ୍ୟାଳୟରେ ସେ 17 ଧରି ଭାଷା ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଭାନୁଜୀ ରାଓଙ୍କ ସାହିତ୍ୟ ସାଧନା ବିଷୟରେ କିଛି ଜାଣିବା। ଭାନୁଜୀଙ୍କ ଓଡ଼ିଆ କବିତାକୁ 1955 ବେଳକୁ ଆଗମନ ହୁଏ। ତାଙ୍କ ଲେଖାଗୁଡ଼ିକରେ ସଙ୍ଗୀତ ଓ ପ୍ରକୃତିର ଭାଷା ଦେଖିବାକୁ ମିଳେ। ମଧୁଧର ରାଓଙ୍କ ଭଳି ଭାନୁଜୀଙ୍କର କବିତାରେ ଶାଣିତ ଶୃଙ୍ଖଳିତ ଓ ସୁନ୍ଦର ଭାବେ ଦେଖିବାକୁ ମିଳେ। ସେ ଆଧୁନିକ ଜୀବନଚର୍ଯ୍ୟାର ଜଟିଳ ରୂପକୁ କବିତାରେ ଦର୍ଶାଇଛନ୍ତି। ଚିତ୍ରକଳ୍ପ ଓ ଭାଷା ପ୍ରୟୋଗରେ ତାଙ୍କର ସ୍ୱତନ୍ତ୍ରତା ରହିଥିଲା। ତାଙ୍କର ପ୍ରଥମ କବିତାଟି ଗୁରୁପ୍ରସାଦ ମହାନ୍ତିଙ୍କ ନୂତନ କବିତା ସଂକଳନରେ ସ୍ଥାନିତ ହୋଇଥିଲା। ତାଙ୍କର ରଚନାବଳୀଗୁଡ଼ିକ ହେଲା ନଈ ଆର ପାରି, ବିଷାଦ ଏକ ଋତୁ, ଚନ୍ଦନ ବନରେ ଏକା, ରକ୍ତ ମାଂସର କବିତା, ଶବ୍ଦ ସଙ୍ଗେ ଶୃଙ୍ଗାର, ଏକା ଏବଂ ଏକା ଏକା, ହଳଦୀ ପତ୍ରର ବାସ୍ନା, ଜହ୍ନର ରକ୍ତ ଧଡ଼ା ଇତ୍ୟାଦି। ସେ କେତେଗୁଡ଼ିଏ ସମ୍ମାନ ଓ ପୁରସ୍କାର ପାଇଥିଲେ ତାହା ହେଲା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର 1999 ନଈ ଆର ପାରି ପାଇଁ, ଓଡ଼ିଆ ସାହିତ୍ୟ ଏକାଡ଼େମୀ ପୁରସ୍କାର 1996 ଚନ୍ଦନ ବନରେ ଏକା କବିତା ପାଇଁ ସେ ପାଇଥିଲେ। ଆଜି ପାଇଁ ଏତିକି ଥାଉ। ନମସ୍କାର।